ଭାରତୀୟ ଜନତା ପାର୍ଟିର ସଂଗଠନର ପ୍ରକ୍ରିୟା ସମସ୍ତେ ଜାଣିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି। ଅମିତ ଶାହ ଗୋଟେ ସଂଗଠନରୁ ଆସିଛନ୍ତି, ଆଉ ସଂଗଠନର ଯେଉଁଟା ଯେଉଁ ପ୍ରକାର ପଦ୍ଧତି ଅଛି ଭାରତୀୟ ଜନତା ପାର୍ଟିରେ, ବୁଥଠାରୁ ଆରମ୍ଭ କରି ଉପରସ୍ତର ପର୍ଯ୍ୟନ୍ତ ଏ ପ୍ରତ୍ୟେକ ବିଷୟକୁ ନେଇକି ଯେଉଁ ସେ କହିଛନ୍ତି, ଲୋକଙ୍କୁ ଯୋଡ଼ ସେ ବିଷୟ ହିଁ ଅଛି। ଚବିଶ ପାଇଁ ମନ୍ତ୍ର ନାହିଁ, ଭାରତୀୟ ଜନତା ପାର୍ଟିର ମନ୍ତ୍ର ବୁଝନ୍ତୁ। ଭାରତୀୟ ଜନତା ପାର୍ଟିର ମନ୍ତ୍ର ହେଲା ସଂଗଠନ, ସଂଗଠନ ଆଧାରିତ ହିଁ ଦଳ, ସଂଗଠନ ଆଧାରରେ ସବୁକିଛି ସମ୍ଭବ ହେଇପାରେ। ସେ ଦୃଷ୍ଟିରୁ ସଂଗଠନକୁ କେତେ ପ୍ରାଧାନ୍ୟ ଦେଇପାରୁଛ ତା ଉପରେ ହିଁ ଗୁରୁତ୍ୱ ରହିଲା। ଦେଖନ୍ତୁ, ଯେଉଁ ସମୟରେ ତାଙ୍କର ଦାୟିତ୍ୱ ଥିଲା ସେଇ ସମୟରେ କାମ ସେ ସମୟରେ ଥିଲା, ବର୍ତ୍ତମାନ ସମୟ ଅନ୍ୟ ପ୍ରକାର ଅଛି। ଏ ସମୟ ଭିତରେ ଆମେ କେତେ କାମ କରିପାରିବା ସେ ବିଷୟରେ ଉତ୍ସାହ ପ୍ରଦାନ କରିଛନ୍ତି।